ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପ୍ରିୟ ସିରିଏଲ ଝିଲ୍ଲିରେ ଆସିବାକୁ ଯାଉଛି ବହୁତ ବଡ଼ ଟୁଇଷ୍ଟ। ଝିଲ୍ଲି ବୁଲବୁଲକୁ ଫୋନ୍ କରି କହୁଛି, ଆରେ ଆଜିକାଲି କିଏ ନାଁ ନ ଧରୁଛି କହିଲୁ? କହ, ଜ୍ୱାଇଁ ବାବୁଙ୍କ ନାଁଟା କ'ଣ କହିଲୁ? ତାପରେ ବୁଲବୁଲ କହେ, ତାଙ୍କ ନାଁ ହେଉଛି ରୁଦ୍ର। ତାପରେ ସେତିକି ବେଳେ ଝିଲ୍ଲି ଘର ପାଖରେ ଗୋଟେ ଗାଡ଼ି ଜୋରସେ ହର୍ନ ଦେଇ ପଳେଇଯାଏ ଆଉ ଝିଲ୍ଲି କିଛି ଶୁଣିପାରେ ନା। ତାପରେ ସେ ଗାଡ଼ି ବାଲାକୁ ଗାଳି କରେ ଆଉ ତାପରେ ପୁଣି ବୁଲବୁଲକୁ କହେ, ଆରେ କହ କହ, ନାଁଟା କ'ଣ କହ। ତାପରେ ବୁଲବୁଲ ଲାଜରେ ଆଉ କିଛି କହୁନି। ଆଉ ସେତିକିବେଳେ ଗୋଟେ ଅଟୋ ଆସି ବୁଲବୁଲ ଘର ଆଗରେ ପହଞ୍ଚେ। ତାପରେ ବୁଲବୁଲ ଫୋନ୍ କଥା ଭୁଲି ସେ ଅଟୋକୁ ଅନେଇଥାଏ ଆଉ ସେଇ ଅଟୋରେ ରୁଦ୍ର ଆଉ ତା ମା ଆସିଥାନ୍ତି। ଆଉ ବୁଲବୁଲ ରୁଦ୍ରଙ୍କୁ ଦେଖି ପୁରା ଅନେଇକି ଠିଆ ହୋଇଥାଏ। ଏପଟରେ ଝିଲ୍ଲି ଫୋନ୍ରେ ପଚାରୁଛି, ଆରେ ନାଁଟା ପଚାରିଲି, କୁଆଡ଼େ ଗଲୁ? ଏପଟରେ ବୁଲବୁଲ ରୁଦ୍ରକୁ ଦେଖି ଫୋନ୍ କଥା ଆଉ ମନେ ନାହିଁ। ତାପରେ ଝିଲ୍ଲି ଲଗାତାର ବୁଲବୁଲକୁ ଡାକି ଚାଲିଛି। ତାପରେ ବୁଲବୁଲ କହେ, ହଁ ଦିଦି, କହ। ତାପରେ ଝିଲ୍ଲି କହେ, ତୁ କ'ଣ କରୁଥିଲୁ? ତାପରେ ବୁଲବୁଲ କହେ, ନାଇଁ ମାନେ ସେ ଆସିଗଲେଣି। ତାପରେ ଫୋନ୍କୁ କାଟିଦିଏ। ତାପରେ ଝିଲ୍ଲି ଫୋନ୍ କଟିଯିବା ପରେ ମନ ଦୁଃଖରେ ଭାବେ, ମୋର ବି ଜଣେ ପୋଲିସ ଭାଇ ଥିଲେ, ଗୋଟେ ବର୍ଷ ହେଇଗଲାଣି ମୁଁ ତାଙ୍କ ସାଙ୍ଗରେ ଟିକେ କଥା ବି ହେଇନି। ଏଲି ଦିଦିଙ୍କର ଗୋଟିଏ ଭୁଲ ବୁଝାମଣା ଯୋଗୁଁ କେତେ ପ୍ରୋବ୍ଲେମ୍ ହେଇଗଲା, ନିର୍ବନ୍ଧ ଭାଙ୍ଗିଗଲା ଆଉ ବିଚରା ମୋ ପୋଲିସ ଭାଇ ବିନା ଦୋଷରେ କେତେ ଦଣ୍ଡ ପାଇଲେ। ଆଉ ତାପରେ କହେ, ଏଲି ଦିଦି, ତମେ ମୋଟେ ବୁଝିପାରିଲନି ଆଉ ସେଇ ସୁଯୋଗର ଫାଇଦା ଉଠାଇ ମାୟା ତା ଆଡ଼କୁ ତମକୁ ଟାଣି ନେଇଗଲା। ତାପରେ କହେ, ନା ଆଉ ନୁହଁ, ସମସ୍ତଙ୍କୁ ସଜାଡ଼ିବାକୁ ପଡ଼ିବ ଆଉ ଏଲି ଦିଦିଙ୍କୁ ସେ ମାୟାର ମାୟାଜାଲରୁ ବାହାର କରିବାକୁ ପଡ଼ିବ। ଏପଟରେ ସିଦ୍ଧାର୍ଥ ତା ରୁମ୍ ଭିତରୁ କବାଟ ଦେଇ ସକାଳର କଥା ସବୁ ଭାବୁଥାଏ ଆଉ ବାହାରେ ଏଲି ଆଉ ମାୟା ଠିଆ ହୋଇ ସିଦ୍ଧାର୍ଥକୁ କବାଟ ଖୋଲିବା ପାଇଁ କହୁଥାନ୍ତି। ଆଉ ମାୟା ମିଛି ମିଛିକା ସିଦ୍ଧାର୍ଥକୁ ତା ପଟକୁ ଆଣିବା ପାଇଁ କହୁଥାଏ, ସତରେ ତାଙ୍କୁ ବହୁତ କଷ୍ଟ ହେଇଥିବ, ମୁଁ ଏ କଥା ବୁଝିପାରୁଛି। ଯେତେ ଯାହା ହେଲେ ବି ସେ ଝିଲିକୁ ଭଲ ପାଉଥିଲେ ନା, କିନ୍ତୁ ସେ ସିଦ୍ଧାର୍ଥକୁ ଧୋକା ଦେଲା, କଷ୍ଟ ତ ହବ ନା। ତାପରେ ଏଲି କୁହେ, ଭାଇ ମୋତେ ବହୁତ ଭଲ ପାଏ, ଦେଖିବ ସେ ନିଶ୍ଚୟ କବାଟ ଖୋଲିବ। ତାପରେ ମାୟା କହେ, ଏଲି, ତମେ ଗୋଟେ କାମ କର, ମୁଁ ପଛେ ଏଠି ରହିଯାଉଛି, ତମେ ସେ ଝିଲି ଉପରେ ଟିକେ ନଜର ରଖ। କେଜାଣି ସେ କ'ଣ କରୁଛି, କେତେବେଳେ ସେ କ'ଣ କରିଦେବ କିଛି ବି ବୁଝା ପଡ଼ୁନି। ତାପରେ ଏଲି ସେଠୁ ଚାଲି ଆସେ। ତାପରେ ମାୟା କୁହେ, ଭଲ ହେଲା, ବହୁତ ଭଲ ହେଲା। ଏବେ ସେ ଝିଲିର ବିହେଭିଅର ପାଇଁ ସିଦ୍ଧାର୍ଥ ଝିଲିଠୁ ଦୂରେଇ ଯିବେ ଆଉ ତାପରେ ସିଦ୍ଧାର୍ଥଙ୍କ ସହିତ ମୋ ବାହାଘର ପକ୍କା ହେଇଯିବ। ବାସ୍, ସେ ଝିଲି ଠାରୁ ପ୍ରପର୍ଟି ପେପର କେମିତି ଚେଞ୍ଜ ହବ ସେଇଟା ଟିନା ବୁଝିନେବେ। ଆଉ ଏପଟରେ ଝିଲି ଯାଉଥିବା ବେଳେ ଟିନା ଫୋନରେ ପ୍ରପର୍ଟି ପାଇଁ କଥା ହେଉଥାଏ। ଆପଣ କେମିତିକା ଲୟାର? ଯଦି ଝିଲି ନାଁରେ ସେ ପ୍ରପର୍ଟି ହେଇସାରିଛି, ତାହେଲେ ତମେ ତାକୁ ଭୁଲ ବୋଲି ପ୍ରୁଭ୍ କରନ୍ତୁ। ତାପରେ ଝିଲି ସବୁ କଥା ଶୁଣି ଟିନା ରୁମ୍କୁ ଲୁଚିକି ପଶିଯାଏ ଆଉ ଟିନା କଥା ହେଉଥାଏ, ଝିଲି ତା ପଛେ ପଛେ ଲୁଚି ସବୁ ଶୁଣୁଥାଏ। ଆଉ ତାପରେ ଟିନା ହାତରୁ ଝିଲି ମୋବାଇଲକୁ ଛଡ଼େଇ ଆଣେ ଆଉ ତାପରେ ଝିଲି କଥା କୁହେ, ଓକିଲ ବାବୁ, ମୁଁ ଝିଲି କହୁଛି, ଶୁଣ, ଆପଣ ଏବେ ଯାହା ସବୁ ଶୁଣିଲ ସେସବୁ ମୁଣ୍ଡରୁ କାଢ଼ି ନିଅନ୍ତୁ। ଆଉ ଏତିକି କହି ଝିଲି ଫୋନକୁ କାଟିଦିଏ। ଆଉ ତାପରେ ଟିନା ରାଗିକି କହେ, This is too much, ମୋ ଫୋନ୍ ଦେ। ଆଉ ଝିଲି ତା ଫୋନକୁ ଦିଏନି, ଟିନାକୁ ବହୁତ ହଳାଏ। ଆଉ ତାପରେ ଟିନା କହେ, ଦେଖ ଝିଲି, ଯାହା ବି କରୁଛୁ କିଛି ଭଲ କରୁନୁ। ତାପରେ ଝିଲି କହେ, ଭଲ ତ ହବନି ଟିନା, ଏଣିକି କିଛି ବି ଭଲ ହବନି। ତାପରେ କହେ, ଆଚ୍ଛା ଟିନା, ମୁଁ ଯଦି ତମ ଫୋନକୁ ନଦେଲି ତାହେଲେ ତମେ କ'ଣ କରିବ? ତାପରେ କହେ, ଶୁଣ ଟିନା, ମୋ କଥା ମନ ଦେଇକି ଶୁଣ। ମୁଁ ହେଉଛି ଏ ଘରର ମାଲିକିଆଣୀ। ମୋ ବିରୁଦ୍ଧରେ ତମେ ଯଦି ଗୋଟେ ବି ପାଦ ଉଠେଇବ, ତାହେଲେ ସେଇଟା ତମକୁ ବହୁତ ମହଙ୍ଗା ପଡ଼ିବ। ଏପଟରେ ଘର ଲୋକ ସବୁ ଏକାଠି ବସିଥାନ୍ତି ଆଉ ସେତିକି ବେଳେ ନନ୍ଦା କହୁଛି, ଝିଲି ସିଧୁକୁ ଏ ଘରୁ ବାହାରିବା ପାଇଁ ବାଧ୍ୟ କରିଦେଲା, ତମେମାନେ କେହି କିଛି କହିଲନି କ'ଣ ପାଇଁ? କ'ଣ ହେଇଛି ତମମାନଙ୍କର? ତାପରେ ସନ୍ଦୀପ କହୁଛନ୍ତି, ଶୁଣ ନନ୍ଦା, ଝିଲି ହେଉଛି ଏ ଘରର ଆଉ ଏ ବିଜନେସର ମାଲିକିଆଣୀ, ସେଥିପାଇଁ ତାକୁ ଡରିକି କେହି ବି କିଛି କହୁନାହାନ୍ତି। ତାପରେ ହାପି କହୁଛନ୍ତି, ଆଚ୍ଛା ନନ୍ଦା ଦିଦି, ମୋ ଗୋଟେ କଥାରେ କନଫ୍ୟୁଜ୍ ହେଇଯାଉଛି, ମାନେ ସେ କ'ଣ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବ? ଚାଲ ସମସ୍ତେ ଜିନିଷପତ୍ର ପ୍ୟାକ୍ କରିକି ଯାଇ ତମ ଘରେ ରହିବା। ଆଉ ତାପରେ ନନ୍ଦା କହେ, ଏଇଟା ମୋ ଅଜାଙ୍କ ଘର, ଏଇଠୁ ମୋତେ କେହି ବି ବାହାର କରିପାରିବେନି। ତାପରେ ଏଲିର ମା କହୁଛନ୍ତି, ଥିଲା, ତମ ଅଜାଙ୍କ ଘର ଥିଲା, ହେଲେ ଏବେ ଏଇଟା ଝିଲିର ଘର। ତମେ ଏତେ ଆଉ ଉଛୁଳନି ନନ୍ଦା, ନହେଲେ ତମେ ଏ ଘରୁ ବାହାରିବାର ସେକେଣ୍ଡ ନମ୍ବର ହେଇଯିବ। ତାପରେ ଜେଜେମା କୁହନ୍ତି, ତୁମେମାନେ ବ୍ୟସ୍ତ ହୁଅନି, ଏଲି ଆଉ ମାୟା ସିଧୁକୁ ଆଣିବାକୁ ଯାଇଛନ୍ତି। ତାପରେ ଝିଲି ଉପରୁ ରହି ଶୁଣି କହେ, ଏମାନେ ତ ଟିଙ୍ଗା ବାବୁ ବିଷୟରେ କିଛି ବି କଥା ହେଉନାହାନ୍ତି, ତାହେଲେ ମୁଁ ଜାଣିବି କେମିତି ଏମାନେ ଟିଙ୍ଗା ବାବୁ ବିଷୟରେ କିଛି ଜାଣିଛନ୍ତି ନା ନାହିଁ? ତାପରେ ଝିଲି ବୁଲିବା ସମୟରେ ଫୁଲ ଷ୍ଟାଣ୍ଡଟା ଗଳି ପଡ଼େ ଆଉ ସମସ୍ତେ ଝିଲିକୁ ଅନାନ୍ତି। ତାପରେ ଝିଲି ଫଟାଫଟ ସିଧା ହୋଇ ତଳକୁ ଯାଏ ଆଉ ଜେଜେମାଙ୍କୁ କହେ, ମତେ ଲାଗୁଛି ତମ ନାତି ତମ ଆଖିରୁ ନିଦ ହଜେଇ ଦେଇଛନ୍ତି। କୁଆଡ଼େ ଗଲେ ତମ ଗେଲା ନାତି? ତାପରେ ଏଲିର ମା କୁହନ୍ତି, ଯାଉଛି ମୁଁ ଚାହା କରିବି। ଆଉ ତାପରେ ପଛେ ପଛେ ସମସ୍ତେ ସେଠୁ ଚାଲିଯାଆନ୍ତି। ତାପରେ ଝିଲି କୁହେ, ଆରେ ତମମାନଙ୍କର ସବୁ କ'ଣ ହେଲା? ତାପରେ ଜେଜେମା କହୁଛନ୍ତି, ତୋର ଏସବୁ ଜାଣିବା କ'ଣ ଦରକାର? ତୁ ଯା, ଆରାମସେ ଶୋଇକି ରହ। ତାପରେ ଝିଲି କୁହେ, ମୁଁ ତ ବହୁତ ଆରାମସେ ଶୋଇକି ଆସିଛି ଜେଜେମା। ତାପରେ ଏଲିର ମା କୁହନ୍ତି, ଯାହା ହଉ, ରାତି ସାରା ତୋ ସ୍ୱାମୀ ବାହାରେ ଅଛି ଆଉ ତୁ କେତେ ଆରାମସେ ଶୋଇଗଲୁ ନାହିଁ? ତାପରେ ଝିଲି କୁହେ, ଆରେ ସାନ ମା, ଏତେ ନରମ ନରମ ଗଦି, ଥଣ୍ଡା କଳର ଥଣ୍ଡା ଥଣ୍ଡା ପବନ, କେତେ ବଢ଼ିଆ ନିଦ ହବନି କେମିତି କହିଲ? ତାପରେ ଜେଜେମା ଜେଜେ ସେଠୁ ଉଠିକି ପଳାନ୍ତି। ଆଉ ତାପରେ ଝିଲି ମନ ଦୁଃଖରେ ଭାବେ, ମୁଁ କେମିତି କହିବି ତମ ସମସ୍ତଙ୍କୁ, କାଲି ରାତିରେ ମୁଁ ଆଖି ବି ପକେଇ ପାରିନି। ଏପଟରେ ଜେଜେମା ଆସି କହୁଛନ୍ତି, ସେ ବେଶୀରୁ ବେଶୀ କ'ଣ କରିପାରିବ? ଘରୁ ବାହାର କରିଦେବ ତ କରୁ, ମୁଁ କିନ୍ତୁ ଝିଲିର କୌଣସି କଥା ମାନିବିନି। ତାପରେ ଜେଜେ କହୁଛନ୍ତି, ନାଇଁ ସୁଷମା, ଆମକୁ ଝିଲି କଥା ମାନିବାକୁ ପଡ଼ିବ। ତାପରେ ଜେଜେମା କହୁଛନ୍ତି, କାହିଁକି ମାନିବାକୁ ପଡ଼ିବ? ସେ କିଏ କି? ତାପରେ ଜେଜେ କହୁଛନ୍ତି, ଆରେ ସୁଷମା, ତମେ ମାନ କି ନ ମାନ, ସେ ଯୋଉ ଉପାୟରେ ହଉନା କାହିଁକି ଝିଲି ବର୍ତ୍ତମାନ ଆମ ଘରର ମାଲିକିଆଣୀ। ତାପରେ ଜେଜେମା କହୁଛନ୍ତି, ଝିଲି ମାଲିକାଣୀ ବୋଲି କ'ଣ ଆମର ଏ ବୟସରେ ସେ ଯଦି କଷ୍ଟ କାମ କରେଇବ? ଏପଟରେ ଝିଲି କାନ୍ଥ ପାଖରେ ରହି ଶୁଣୁଥାଏ। ତାପରେ ଜେଜେ କହୁଛନ୍ତି, ନା ନା, ସେ ଆମ ସାଙ୍ଗରେ ଏମିତି କେମିତି କରିପାରିବ? ନା ନା, ସେ କରିବନି। ତାପରେ ଜେଜେମା କହୁଛନ୍ତି, ତମେ କ'ଣ ଝିଲି ପଟରେ ଅଛ? ତାପରେ ଜେଜେ କହୁଛନ୍ତି, ନାଇଁ, ପଟ କଥା ନାହିଁ ଯେ, ମୁଁ ଭାବୁଛି ଆମେ କେମିତି ତା ହାତରୁ ମୁକୁଳିବା। ମତେ ଲାଗୁଛି ସେ ସିଧୁ ଆସିଲେ ହିଁ ତାକୁ ଠିକ୍ ବୁଦ୍ଧି ଶିଖେଇବ। ଆଉ ଝିଲି ଏ କଥା ଶୁଣି ମନେ ମନେ ହସୁଥାଏ। ଏପଟରେ ଏଲି ଝିଲିକୁ ନଜର ରଖିବ ବୋଲି ପହଞ୍ଚି କହୁଛି, ଏ ଝିଅ ପ୍ରକୃତରେ କିଏ ଜାଣିବାକୁ ପଡ଼ିବ, ସେଥିପାଇଁ ମୋତେ ପ୍ରମାଣ ଦରକାର, କିଛି ଗୋଟେ ଜିନିଷ ଦରକାର। ତାପରେ ଏତିକି କହି ଝିଲି ରୁମ୍ ଭିତରକୁ ପଶିଯାଏ ଆଉ ଖୋଜିବାକୁ ଲାଗେ। ଏପଟରେ ଝିଲି ଜେଜେବାବୁ ଜେଜେବାବୁ ଡାକି ଘର ଭିତରକୁ ପଶିଯାଏ। ଆଉ ଜେଜେବାବୁ କୁହନ୍ତି, ହଁ କହ। ତାପରେ ଜେଜେମା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି, ଇଏ କ'ଣ ଏମିତି କଥା କହୁଛି? ତାପରେ ଜେଜେ ସାଙ୍ଗେ ସାଙ୍ଗେ ଖବରକାଗଜ ନେଇ ପଢ଼ନ୍ତି। ତାପରେ ଝିଲି ଦେଖି କୁହେ, ଆଚ୍ଛା ଜେଜେବାବୁ, ଆଜିକାଲି ତମେ ଓଲଟା ଖବରକାଗଜ ବି ପଢ଼ିପାରୁଛ? ତାପରେ ଝିଲି ଖବରକାଗଜକୁ ନେଇ ସୋଲଟା ଧରେଇ ଦିଏ। ତାପରେ କହେ, ଆରେ କ'ଣ ହେଇଛି, ତମ ଦି ଜଣଙ୍କର ଟେନସନ୍ ଥିଲା ଭଳି ଲାଗୁଛ, ଆରାମ କର। ତାପରେ ଜେଜେମା କହୁଛନ୍ତି, ଆମେ ଆରାମ କରିବୁ କି ନ କରିବୁ ସେଇଟା ଆମ କଥା, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ତାପରେ ଝିଲି କୁହେ, ତମେ ଯଦି ଆରାମ ନ କର ତାହେଲେ ତମ ଦେହ ଖରାପ ହେଇଯିବ, ବୟସ ହେଲାଣି ପରା। ତାପରେ ଜେଜେମା କହୁଛନ୍ତି, ଆଚ୍ଛା ତୁ ତାହେଲେ ଜାଣିଛୁ ଆମର ବୟସ ହେଇଗଲାଣି ବୋଲି, ଏ ଘରକୁ ଯେତେବେଳେ ନିଜ ନାଁରେ କଲୁ ଆମ ବୟସ କଥା ଭାବିପାରିଲୁନି? ତାପରେ ଝିଲି କହେ, ଦେଖ ଜେଜେମା, ମୁଁ ଚାହେଁନି ମୋର ଅଯଥା ଟଙ୍କା ଖର୍ଚ୍ଚ ହେଉ ବୋଲି। ଯଦି ତମେ ଆରାମ ନ କରିବ ତାହେଲେ ତମ ଦେହ ଖରାପ ହେବ, ଆଉ ତମକୁ ଠିକ୍ କରିବା ପାଇଁ ଅଯଥାରେ ମୋ ଟଙ୍କା ଗୁଡ଼ା ସବୁ ଖର୍ଚ୍ଚ ହେଇଯିବ। ଆଉ ତମ ନାତିଙ୍କୁ କହିଦେବ ସେ ଅଯଥାରେ ବାହାରେ ନ ରହି ଚୁପଚାପ ଘରକୁ ଫେରି ଆସିବେ। ତାପରେ ଜେଜେମା କହୁଛନ୍ତି, ଆମେ ସେମିତି କିଛି ବି କହିବୁନି, ତୋର ଯାହା କରିବା କଥା ତୁ ସେଇଆ କର। ତାପରେ ଝିଲି କହେ, ଠିକ୍ ଅଛି, ମୁଁ ମୋ ହିସାବରେ ତାଙ୍କୁ ଘରକୁ ଫେରାଇ ଆଣିବି, ତାପରେ ମୋତେ କହିବନି ଝିଲି ତୁ ଭୁଲ କଲୁ। ଏତିକି କହି ଝିଲି ସେଠୁ ଚାଲି ଆସେ। ତାପରେ ବାହାରେ ଆସି ଭାବେ, ମୋତେ ତ ଜେଜେବାବୁ ଜେଜେମା କିଛି ବି କହିଲେନି, ହେଲେ ମୋତେ କିଛି ନା କିଛି କରି ଟିଙ୍ଗାବାବୁକୁ ଖୋଜିବାକୁ ପଡ଼ିବ। ତାପରେ ଭାବି ଭାବି କହେ, ଏଲି ଦି ନିଶ୍ଚୟ ଜାଣିଥିବେ ଟିଙ୍ଗାବାବୁ କୋଉଠି ଥିବେ, ତାଙ୍କରି ମୁହଁରୁ ମୋତେ ଜାଣିବାକୁ ପଡ଼ିବ କି ଟିଙ୍ଗାବାବୁ କୋଉଠି ଅଛନ୍ତି। ତାପରେ ଏଲି ରୁମ୍କୁ ଯାଇ ଝିଲି ଦେଖେ ତ ଏଲି ସେଠି ନଥାଏ। ଝିଲି ସେଠୁ ଚାଲି ଆସେ। ତାପରେ ଗଣପତି ବାବାକୁ ଡାକେ, ହେ ଗଣପତି ବାବା, ମୋତେ ଟିକେ ହେଲ୍ପ କର। ଏପଟରେ ଏଲି ଖୋଜାଖୋଜି ଚଲେଇଥାଏ। ଆଉ ସେତିକିବେଳେ ଝିଲି ଆସି ପହଞ୍ଚେ। ଆଉ ଏଲି ଝିଲିକୁ ଦେଖି ଡରିଯାଏ। ତାପରେ ଝିଲି କହେ, ଗୋଟେ କଥା ମନେ ରଖ ଏଲି ଦି, ମୁଁ ହେଉଛି ଏ ଘରର ମାଲିକାଣୀ, ଆଉ ଏଇଟା ହେଉଛି ମୋ ରୁମ୍, ତମେ ମୋ ବିନା ଅନୁମତିରେ ମୋ ରୁମ୍କୁ ଆସିପାରିବନି। ତାପରେ ଏଲି ଡରିଯାଇ କହେ, ଏଇଟା କେବଳ ତମ ରୁମ୍ ନୁହଁ, ମୋ ଭାଇର ବି ରୁମ୍। ଆକ୍ଚୁଆଲି ଭାଇ କିଛି ଜିନିଷ ମଗେଇଥିଲା ତ ମୁଁ ନବା ପାଇଁ ଆସିଥିଲି। ତାପରେ ଝିଲି କୁହେ, କୋଉ ଜିନିଷ? ତାପରେ ଏଲି ଚାରିଆଡ଼କୁ ଦେଖି ଆଉ ଗୋଟେ କ୍ୟାସେଟକୁ ନେଇ ଆସେ ଆଉ କହେ, ଆକ୍ଚୁଆଲି ଭାଇକୁ ଗୀତ ଶୁଣିବାକୁ ଇଚ୍ଛା ହଉଥିଲା ତ। ତାପରେ ଝିଲି ସେ କ୍ୟାସେଟକୁ ଛଡ଼େଇ ନିଏ ଆଉ କୁହେ, ତୁମେ ଯାଇ ଟିଙ୍ଗା ବାବୁକୁ କୁହ ତାଙ୍କର ଯଦି କିଛି ବି ଜିନିଷ ଦରକାର ସେ ନିଜେ ଆସି ମାଗନ୍ତୁ। ତାପରେ ଏଲି ସେଠୁ ଚାଲି ଯାଉଥାଏ। ଝିଲି ପଛରୁ ଡାକେ, କହେ, ତମ ଯୋଉ ବିନା ଅନୁମତିରେ ମୋ ରୁମ୍କୁ ଆସିଥିଲ ସେଥିପାଇଁ ଦଣ୍ଡ ତ ନିଶ୍ଚୟ ପାଇବ। ତାପରେ ଏଲି ରହିଯାଏ। ତାପରେ ଝିଲି କହେ, ଏବେ ମୋତେ କୁହ ତମ ଭାଇ ଘର ଛାଡ଼ିକି କୁଆଡ଼େ ଯାଇଛନ୍ତି? ତାପରେ ଏଲି ଟିନା କହିଥିବା କଥାକୁ ମନେ ପକାଏ ଆଉ କହେ, ମୁଁ ଜାଣିନି, କହି ଚାଲିଯାଏ। ତାପରେ ଝିଲି ମନେ ମନେ କହେ, ଏ ତ ବି ଜାଣିନାହାନ୍ତି, ଏବେ ମୁଁ ଟିଙ୍ଗା ବାବୁଙ୍କୁ କୋଉଠି ଖୋଜିବି? ଏପଟରେ ସିଦ୍ଧାର୍ଥ ନିଜେ ନିଜେ କହୁଥାନ୍ତି, ଏତେ ସମୟ ହେଲାଣି ଝିଲିଙ୍କର ଗୋଟେ କଲ୍ ନା ଗୋଟେ ମେସେଜ କିଛି ବି ନାହିଁ। ବୁଝିପାରୁନି, ଯୋଉ ଝିଲି ତାଙ୍କ ଟିଙ୍ଗା ବାବୁକୁ କିଛି ସମୟ ପାଇଁ ନ ଦେଖିଲେ ବ୍ୟସ୍ତ ହୋଇ ପଡୁଥିଲେ, କିନ୍ତୁ ଏବେ ସେ ଟିକେ କଦର ବି କରୁନାହାନ୍ତି। ତାପରେ ସିଦ୍ଧାର୍ଥ ହାପିକୁ କଲ୍ କରନ୍ତି ଆଉ କୁହନ୍ତି, କୋଉଠି ଅଛୁ? ତାପରେ ହାପି କହେ, ମୋ ରୁମ୍ରେ। ତାପରେ ସିଦ୍ଧାର୍ଥ କୁହନ୍ତି, ରୁମ୍ରେ କ'ଣ କରୁଛୁ? ତାପରେ ହାପି କୁହେ, ମୁଁ ଗୋଟେ ସ୍କ୍ରିପ୍ଟ ଲେଖୁଛି ଗୋଟେ ଟର୍ଚର ହଜବ୍ୟାଣ୍ଡ ଉପରେ। ତାପରେ ସିଦ୍ଧାର୍ଥ କହେ, ମାନେ କ'ଣ ଏସବୁ କଥା କହିକି ମଜାକ ଉଡ଼ଉଛୁ ମୋର? ତାପରେ ହାପି କହେ, ଆରେ ନାଇଁ ଭାଇ, ସତରେ ଗୋଟେ ସ୍କ୍ରିପ୍ଟ ଲେଖୁଛି। ତାପରେ ସିଦ୍ଧାର୍ଥ କହେ, ମୋ ମନ ହେଉଛି ଫୋନ୍ ଭିତରେ ପଶିକି ତୋ ତଣ୍ଟି ଚିପି ଦେବା ପାଇଁ, ତୁ ଜାଣିଛୁ ନା ମୁଁ ଘରକୁ ଫେରିବିନି ବୋଲି। ତାପରେ ହାପି କହେ, ଛାଡ଼ ଭାଇ, ଯାହା ହେଲା ହେଲା, ତୁ ଏବେ ଘରକୁ ପଳେଇଆ। ତାପରେ ସିଦ୍ଧାର୍ଥ କହେ, ତୁ କ'ଣ ଜାଣିନୁ ଝିଲି ମୋ ସାଙ୍ଗରେ କେମିତି ବ୍ୟବହାର କରିଥିଲେ, ତାପରେ ବି ତୁ ଚାହୁଁଛୁ ମୁଁ ଘରକୁ ଫେରିଯିବି? ତାପରେ ହାପି କହେ, ହଉ ଛାଡ଼, ତତେ କିଛି ହେଲ୍ପ ଦରକାର ଥିଲା କି? ତାପରେ ସିଦ୍ଧାର୍ଥ କହେ, ହଁ ଶୁଣ, ତୁ ଯାଇ ତୋ ଭାଉଜକୁ କହ ତାଙ୍କ ଆଟିଟ୍ୟୁଡ୍ ତାଙ୍କ ପାଖରେ ରଖିବେ, ମୋତେ ଦେଖେଇବେନି ହେଲା, ଆଉ ତାଙ୍କୁ ଏଇଟା ବି କହିଦେବୁ ମୁଁ ଘରକୁ ଫେରିବିନି। ତାପରେ ହାପି କହେ, ଭାଇ ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ଯୋଉଠି ଝିଲି ଭାଉଜ ଜେଜେମାକୁ ଛାଡ଼ିଲେନି, ତୁ କହୁଛୁ ମୁଁ ଯାଇକି ସେଠି ତାଙ୍କ ସାଙ୍ଗରେ କଥା ହେବି, ସେ ମୋର କ'ଣ ଅବସ୍ଥା କରିବେ ଜାଣିପାରୁଛୁ ତ? ତାପରେ ସିଦ୍ଧାର୍ଥ ଶୁଣି କହୁଛନ୍ତି, ମାନେ ଜେଜେଙ୍କୁ ସେ କ'ଣ କହିଲେ କି? ଆଉ ଏତିକିରେ ଏପିସୋଡ଼ଟି ସରିଯାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।